ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଓ ଆପଣଙ୍କ ପରିବାରର ସମସ୍ତେ ଭଲରେ ଥିବେ। ଆଜି ହେଉଛି ଷଷ୍ଠୀ ଓଷା। ଏହା ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ନେଇ ଗଢ଼ି ଉଠିଥିବା କାହାଣୀ ଉପରେ ଏହି ଓଷା ପାଳିତ। ଏହି ଓଷା ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପାଳିତ ହୁଏ। ଏହି ଓଷା ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ କରାଯାଇଥାଏ। ଆମ ଘରେ ଏହି ଓଷା ଜେଜେମା କରେ। ଆଜି ସକାଳେ ସକାଳେ ସେ ଫୁଲ ନେଇ ଆସି ତାପରେ ବାଲୁକା ପୂଜା କଲେ, ଆଉ ତାପରେ ଘରକୁ ନନା ଆସିଲା ପରେ ଏହି ଓଷା ବିଧି ଅନୁସାରେ ପାଳନ କରାଯାଇଥିଲା। ଆମ ପଟେ ତ ଏହିପରି ପୂଜା ପାଳନ କରାଯାଏ, ଆଉ ଆପଣଙ୍କ ପଟେ କେମିତି ପୂଜା ହୁଏ ଦୟାକରି ଜଣାଇବେ। ଯଦି ଭୁଲ ଥାଏ ହୃଦୟରୁ କ୍ଷମା କରିବେ।